आमे जाइथिलु इको पार्क एटार एमती किछि थिला झरना फरना एटार बुलिलु सिनारी बहुत बढ़िया थिला चलिलु मस्ती भल जी लागला। कह ସେଇଠି ଚଲ ସେପଟେ ଚଲ ସେପଟେ ଚଲ ହଁ ସେଇଠି ଚଲ। ଖରା ହେଇଛି ପ୍ରଳା ଆଜି ବହୁତ ଗୋଟେ ଦିନ ଜୋରରେ କାଳିଆ ଖରା ପଡିଛି। ହେଇଥିଲା 3:30ଟାରେ ଗଲୁ। ଭିତରକୁ ଚାଲ। ଏଠି ଭାଇ ପିଲାମାନଙ୍କ ସହିତ ଖେଳୁଛି ସାନ ଭାଇ। ବଢିଆ ଆମେ ଲାଗୁଛି। ଗଲୁ ଉପରକୁ ଏମିତି କିଛି ଥିଲା ବହୁତ ଭଲ ଲାଗୁଥିଲା। ଆମେ ତ ରାତି ସାରା ରାତିରେ ମାନେ ଇଭିନିଂ 7:30ରେ ପଳେଇ ଆସିଲୁ ଗୋଡ଼ ପୁରା ଥକା ହେଇଯାଇଥିଲା। ଆଉ ସେଠି ବି ସାଇକେଲର ବ୍ୟବସ୍ଥା ଥିଲା ଲାଷ୍ଟରେ ମୁଁ ପଳେଇ ଆସିଲି। ଏଇଟା କଣ କରିବି କି ଭିଡ଼ିଓ ହିଁ କରିବାର ନାହିଁ ମୋର।